ଏବେ ଯୋଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ବିପର୍ଯ୍ୟୟ ଅଭି ଏବେ ବର୍ତ୍ତମାନ ତାର ପୋଜିସନ ଅଛି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସି ଆଡଜଏନିଂ ନର୍ଥ ଇଷ୍ଟ ଆରବିଆନ୍ ସି ଇଷ୍ଟ ସେଣ୍ଟ୍ରାଲ ଆଣ୍ଡ ଆଡଜଏନିଂ ନର୍ଥ ଇଷ୍ଟ ଆରବିଆନ୍ ସିରେ ଅଭି ତାର ପ୍ରେଜେଣ୍ଟ ଲୋକେସନ ଅଛି। ଏବେ ପୋରବନ୍ଦରରୁ 340 କିଲୋମିଟର ସାଉଥ ୱେଷ୍ଟରେ ଅଛି, 380 କିଲୋମିଟର ସାଉଥ ସାଉଥ ୱେଷ୍ଟ ଭୂମି ଦ୍ୱାରକାରୁ ଅଛି, ଆଉ 460 କିଲୋମିଟର ଜଖାଉର ସାଉଥରେ ଅଛି ଜଖାଉ ପୋର୍ଟ। ଆଉ ଯେଉଁ ପୂର୍ବାନୁମାନ କରାଯାଇଛି କି ଫୋରକାଷ୍ଟ କରାଯାଇଛି କି ସାଇକ୍ଲୋନ କ୍ରସ କରିବ ଆପଣଙ୍କର ମାଣ୍ଡବି ଟୁ ଜଖାଉ, ମାଣ୍ଡବି ଟୁ କରାଚି ଭିତରେ, ମାଣ୍ଡବି ଆଉ କରାଚି ଭିତରେ ନିୟର ଜଖାଉ ପୋର୍ଟ, ଜଖାଉ ପୋର୍ଟର ଆସପାସ ହେଇକିରି କ୍ରସ କରିବାର ସମ୍ଭାବନା ଅଛି। 15 ତାରିଖ ଆରାଉଣ୍ଡ 12 ବେଳ ନୁନ୍ ଆରାଉଣ୍ଡ 12 ବେଳ ସୁଦ୍ଧା କ୍ରସ କରିବାର ସମ୍ଭାବନା ଅଛି। ମ୍ୟାମ୍ ପ୍ରଭାବରେ ସବୁଠୁ ଅଧିକ କୋଉ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି? କାରଣ ଆମେ ଜେନେରାଲି ଆମେ ଦେଖି ଆସୁଛୁ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଦେଖି ଆସୁଛୁ, ବାତ୍ୟାର ଆଇଟା ହଉଛି ଇମ୍ପୋର୍ଟାଣ୍ଟ, କୋଉ ଜାଗାରେ ଦେଖଉଛି ସେ ଯୋଉ ଆଇ ଯୋଉ କ୍ରସ କରିବ ମୋଷ୍ଟଲି ନିୟର ଜଖାଉ ପୋର୍ଟ, ଜଖାଉ ପୋର୍ଟ ଯୋଉ କି କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି, କୋଷ୍ଟାଲ କଚ୍ଛ ଡିଷ୍ଟ୍ରିକ୍ଟ ମେ ଜଖାଉ ପୋର୍ଟ ଅଛି, ଜଖାଉ ପୋର୍ଟ ନିୟର ରେ କ୍ରସ କରିବ। କ୍ରସ କରିଲେ ମୋଷ୍ଟଲି ଯୋଉ ଡିଷ୍ଟ୍ରିକ୍ଟ ଆଫେକ୍ଟ ସବସେ ଜ୍ୟାଦା ଆଫେକ୍ଟ ହେବେ କଚ୍ଛ ଦ୍ୱାରକା ଜାମନଗର, ଆର ତା ସାଙ୍ଗେ ସାଙ୍ଗେ ଅଲଗା ଡିଷ୍ଟ୍ରିକ୍ଟ ବି ଏଫେକ୍ଟ ହବାର ସମ୍ଭାବନା ଅଛି, ଲାଇକ ମୋରବି, ରାଜକୋଟ, ପୋରବନ୍ଦର ଇତ୍ୟାଦି। ଆଉ ୱିଣ୍ଡ ସ୍ପିଡ ମୋଷ୍ଟଲି ତମେ ସେତେବେଳେ କ୍ରସ କଲା ବେଳେ 125 to 135 କିଲୋମିଟର ପର ଆୱାର ରହିବ, ଗସ୍ଟିଂ ଟୁ 150 କିଲୋମିଟର ପର ଆୱାର ରହିବ। ଆଉ ହେଭି ଟୁ ଭେରି ହେଭି, ଏକ୍ସଟ୍ରିମଲି ହେଭି ରେନଫଲ ହବାର ସମ୍ଭାବନା ଅଛି କଚ୍ଛ ଦ୍ୱାରକା ଜାମନଗର ମେ, ଇଭିନ ଭେରି ହେଭି ଟୁ ଭେରି ହେଭି ରେନଫଲ ହବାର ସମ୍ଭାବନା ଅଛି। ମାନେ ଏଟା କମି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହିପାରିବା କି ବର୍ତ୍ତମାନ ଯାହା ସ୍ଥିତି, ଏଟା କୁ ଆମେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କହିପାରିବା? ଏବେ ତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି, ଯେତେବେଳେ ସେ କ୍ରସ କରିବ, କ୍ରସ କରିବ ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିସାବରେ କ୍ରସ କରିବ, ଆଉ ତାର ୱିଣ୍ଡ ସ୍ପିଡ ରହିବ 125 to 135 କିଲୋମିଟର ପର ଆୱାର, ଗତିଂ ଟୁ 150 କିଲୋମିଟର ପର ଆୱାର। ମ୍ୟାଡାମ ଏଇ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଯଦି ଆମେ କହିବା ଓଡ଼ିଶା ଉପରେ କିଛି ଅଛି, କିମ୍ବା ଯଦି ଆମେ କହିବା କୋଉ ଜାଗାରେ ବର୍ଷା ପବନ ସେମିତି କିଛି ଅଛି ନା, ପର୍ଟିକୁଲାରଲି ମାନେ ଓଡ଼ିଶା ପ୍ରତି ସେମିତି କିଛି ବି ନାହିଁ ବିପଦ କିଛି ନାହିଁ? ଓଡ଼ିଶା କା ଇନଚାର୍ଜ କହିବେ, କିନ୍ତୁ ମୋଷ୍ଟଲି ସାଇକ୍ଲୋନ ର ଯୋଉ ଇଫେକ୍ଟ ରହିବା ମୋଷ୍ଟଲି ଗୁଜରାଟ ଇଭିନ ରାଜସ୍ଥାନ ରେ ରହିପାରିବ। ବନ୍ଦର ମାନଙ୍କୁ କେତେ ସବୁ ବିପଦ ସଂକେତ ଦିଆଯାଇଛି ମ୍ୟାଡାମ? ଯେତେ ବନ୍ଦର ରହିଛି ବନ୍ଦର ମାନଙ୍କୁ ଗ୍ରେଟ ଡେଞ୍ଜର 9 ଦିଆଯାଇଛି, ଆଉ ଗ୍ରେଟ ଡେଞ୍ଜର 10 ବି ଦିଆଯିବ ଯୋଉ ଯୋଉ ବନ୍ଦର ଯୋଉ ଯୋଉ ବନ୍ଦର ର ଉପରେ କ୍ରସ କରିବ, ଲାଇକ ଜଖାଉ ପୋର୍ଟ ଆର ପାଖାପାଖି ଜଖାଉ ପୋର୍ଟ ର ପାଖାପାଖି ପୋର୍ଟ ପାଇଁ କି ଗ୍ରେଟ ଡେଞ୍ଜର 10 ସିଗ୍ନାଲ ଦିଆଯିବ ଏବେ, ଲେକିନ ଗ୍ରେଟ ଡେଞ୍ଜର 9 ସିଗ୍ନାଲ ସାଉଥ ନର୍ଥ ଗୁଜରାଟ ରେ ଯେତେ ପୁରୀ ସମସ୍ତଙ୍କୁ ଇସ୍ୟୁ କରାଯାଇଛି।